ପିଲାମାନେ ତମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ତମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତାପମଣ୍ଡଳ ବିଷୟରେ ପଢ଼ିବା। ତମେ ପିଲା ଆଗରୁ ଜାଣିଛ ସବୁ, ଆମେ ଗ୍ଲୋବ କ'ଣ ଜାଣିଥିଲେ, ତାପରେ ଗ୍ଲୋବ ମାଧ୍ୟମରେ ଆମେ ଅକ୍ଷାଂଶ ଦ୍ରାଘିମା କ'ଣ ଜାଣିଲେ, ତାପରେ ଆମେ ବିଷୁବରେଖା କ'ଣ ଜାଣିଥିଲେ, କର୍କଟ କ୍ରାନ୍ତି କ'ଣ, ମକର କ୍ରାନ୍ତି କ'ଣ ଏବଂ ଉଭୟ ଗୋଲାର୍ଦ୍ଧର ମେରୁ ଏବଂ ଉତ୍ତର ମେରୁ ବା ସୁମେରୁ ଓ କୁମେରୁ ମଧ୍ୟ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଜାଣିବା ଗୋଟେ ନୂଆ କଥା ହେଲା, ଯାହାକି ପୃଥିବୀର ତାପମଣ୍ଡଳ। ପୃଥିବୀର ତାପମଣ୍ଡଳ ଯାହାକି ମୁଁ ଉପରେ ଲେଖିଥିଲି ଯେ ତାପମଣ୍ଡଳ ହେଉଛି ଆମର ତିନୋଟି। ଗୋଟିଏ ହେଲା ଗ୍ରୀଷ୍ମମଣ୍ଡଳ। ଗ୍ରୀଷ୍ମମଣ୍ଡଳ ଆମେ କେମିତି ଜାଣିବା ନା ବିଷୁବରେଖା ଯଦି 0 ଡିଗ୍ରୀରୁ 23.5 ଉତ୍ତର ଏବଂ 23.5 ଦକ୍ଷିଣରେ ସୂର୍ଯ୍ୟଙ୍କର ଶରତ କିରଣ ବା ଲମ୍ବ କିରଣ ପଡ଼େ, ଯଦ୍ୱାରା ସେଠି ଆମକୁ ଅତ୍ୟଧିକ ଉତ୍ତାପ ଅନୁଭୂତ ହୋଇଥାଏ। ତେଣୁ ଆମେ ସେହି ମଣ୍ଡଳକୁ କ'ଣ କହିବା, ଗ୍ରୀଷ୍ମମଣ୍ଡଳ। 0 ଡିଗ୍ରୀ ଉତ୍ତର 23.5 ଉତ୍ତର ବା ଯାହାକି ଆମେ କହିବା କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଯେଉଁ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼େ ସେଠି ଅଧିକ ଉତ୍ତାପ ଅନୁଭୂତ ହେଉଥିବାରୁ ତାକୁ ଆମେ କହିଲେ ଗ୍ରୀଷ୍ମମଣ୍ଡଳ। ତାପରେ ଆମେ ଦେଖିବା ଦ୍ୱିତୀୟ କଥା କ'ଣ ହେଲା, 23.5 ଉତ୍ତରରୁ 66.5 ଉତ୍ତର ଏବଂ 23.5 ଦକ୍ଷିଣରୁ 66.5 ଦକ୍ଷିଣ, ଏହି ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ତୀର୍ଯ୍ୟକ ଭାବେ ପଡ଼େ, ଯାହାକି ଆମକୁ ସେଠି ନା ଅଧିକ ଗରମ ଅନୁଭୂତ ହୁଏ ନା ସେଠି ଆମର ଅଧିକ ଥଣ୍ଡା ଅନୁଭୂତ ହୁଏ। ଯଦ୍ୱାରା ଆମେ କ'ଣ କରିବା, ଉତ୍ତରରେ ରହିଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣରେ ରହିଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ସେହିପରି ଆମେ ଦେଖିବା 23.5 ରୁ 66.5 ନାତିଶୀତୋଷ୍ଣ ମଣ୍ଡଳ, ଯାହାକି ଉତ୍ତର ନାତିଶୀତୋଷ୍ଣ ଏବଂ ଦକ୍ଷିଣ ନାତିଶୀତୋଷ୍ଣ। ତାପରେ ଆମେ ଦେଖିବା କ'ଣ 66.5 ଉତ୍ତର ରୁ 90 ଡିଗ୍ରୀ ଉତ୍ତର ମେରୁ ଏବଂ 66.5 ଦକ୍ଷିଣରୁ 90 ଡିଗ୍ରୀ ଦକ୍ଷିଣ ମେରୁ ଭିତରେ ରହିଲା ହିମମଣ୍ଡଳ। ତାକୁ ଆମେ ଜାଣି ହିମମଣ୍ଡଳ କହିଲେ ଆମେ ଏଇଠି ଯାହା ଦେଖୁଛନ୍ତି ସୂର୍ଯ୍ୟଙ୍କ ଅବସ୍ଥିତି ଅନୁସାରେ ଏଠି ସୂର୍ଯ୍ୟଙ୍କର ଅତି ତୀର୍ଯ୍ୟକ କିରଣ ମାନେ ଯାହାକି ଅତି କମ ତାପମାତ୍ରା ସେଠି ଅନୁଭୂତ ହେଇଥାଏ, ଯଦ୍ୱାରା ସେଠି ସବୁବେଳେ ଥଣ୍ଡା ଓ ବରଫ ଅନୁଭୂତ ହୁଏ। ତେଣୁ ସେଇ ଜାଗାକୁ କ'ଣ କହୁଛି, ହିମମଣ୍ଡଳ। ଆମେ ଏଠି